ପ୍ରକୃତିର କୋଳରେ ଅପରୂପ ସୌନ୍ଦର୍ଯ୍ୟକୁ ସାଉଁଟି ରଖିଛି ଆମ ଓଡ଼ିଶା। ସେହିପରି ଏକ ଅନାବିଷ୍କୃତ, ଶାନ୍ତ ଏବଂ ଆଧ୍ୟାତ୍ମିକତାରେ ଭରା ସ୍ଥାନ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଫୁଲୁଡ଼ି ଜଳପ୍ରପାତ। ମାଲ୍ୟଗିରି ପାହାଡ଼ ପାଦଦେଶରେ ବୋହି ଆସିଥିବା ଏହି ଶୀତଳ ଜଳଧାରା କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ବରଂ ଏହା ପ୍ରାକୃତିକ ଏବଂ ବିଶ୍ୱାସର ଏକ ଅପୂର୍ବ ସଙ୍ଗମସ୍ଥଳ। ଫୁଲୁଡ଼ି ଜଳପ୍ରପାତ ଇତିହାସ ଶହ ଶହ ବର୍ଷ ପୁରୁଣା ଏବଂ ଏହା ସ୍ଥାନୀୟ ଆରାଧ୍ୟ ଦେବତା ଗିରୀଶ୍ୱର ମହାଦେବଙ୍କ ସହ ଜଡ଼ିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅତୀତରେ ଏହି ଘଞ୍ଚ ଅରଣ୍ୟ ସାଧୁସନ୍ଥ ଓ ଋଷିମାନଙ୍କର ତପସ୍ୟା ସ୍ଥଳ ଥିଲା। ପାହାଡ଼ ଉପରୁ ପ୍ରାୟ 10ରୁ 12 ଫୁଟ ଉଚ୍ଚତାରୁ ଖସୁଥିବା ଏହି ନିର୍ମଳ ଜଳଧାରାକୁ ଅତି ପବିତ୍ର ମନେ କରାଯାଏ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଥମେ ଏହି ଜଳପ୍ରପାତରେ ସ୍ନାନ କରି ମହାଦେବଙ୍କ ଦର୍ଶନ କରନ୍ତି। ବିଶେଷ କରି ମହାଶିବରାତ୍ରି ଏବଂ ଶ୍ରାବଣ ମାସରେ ଏଠାରେ ଭକ୍ତଙ୍କ ଅପୂର୍ବ ସମାଗମ ଦେଖିବାକୁ ମିଳେ। ଫୁଲୁଡ଼ି କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଏ ଅଞ୍ଚଳର ପରମ୍ପରା। ଏଠାକାର ଶାନ୍ତ ଜୀବନଶୈଳୀ ଓ ପାରମ୍ପରିକ ପୂଜାବିଧି ଆମକୁ ଆମର ସଂସ୍କୃତି ସହିତ ଯୋଡ଼ି ରଖିଛି। କୋଳାହଳପୂର୍ଣ୍ଣ ସହରୀ ଜୀବନରୁ ଦୂରରେ ଫୁଲୁଡ଼ିର ଏହି ପରିବେଶ ମନକୁ ଏକ ଅପୂର୍ବ ଶାନ୍ତି ପ୍ରଦାନ କରେ। ଚାରିପଟେ ଘେରି ରହିଥିବା ଶାଳ, ପିଆଶାଳ ଓ ଶିଶୁ ଜଙ୍ଗଲ ଏହି ସ୍ଥାନର ଶୋଭାକୁ ଦ୍ୱିଗୁଣିତ କରିଦିଏ। ଜଳପ୍ରପାତର ପାଣି ଏତେ ସ୍ୱଚ୍ଛ ଯେ ପଥର ଶଯ୍ୟା ସ୍ପଷ୍ଟ ଦେଖାଯାଏ। ଏହି କାରଣରୁ ଏହା ଓଡ଼ିଶାର ଏକ ପ୍ରମୁଖ ଇକୋ ଟୁରିଜିମ୍ ଏବଂ ପିକନିକ୍ ସ୍ପଟ୍ ଭାବେ ଗଢ଼ି ଉଠିଛି। ଶୀତ ଦିନେ ଏଠାକୁ ହଜାର ହଜାର ପର୍ଯ୍ୟଟକ ପ୍ରକୃତିର ମଜା ନେବାକୁ ଆସନ୍ତି। ଆଧୁନିକତାର ଚାକଚକ୍ୟଠାରୁ ଦୂରରେ ପ୍ରକୃତିର କୋଳରେ ରହିଛି ଫୁଲୁଡ଼ି। ଯଦି ଆପଣ କେବେ ଶାନ୍ତି ଓ ଭକ୍ତିର ସନ୍ଧାନରେ ଆସନ୍ତି, ତେବେ ଫୁଲୁଡ଼ି ଗିରୀଶ୍ୱର ମନ୍ଦିର ହେଉଛି ଆପଣଙ୍କ ପାଇଁ ଶ୍ରେଷ୍ଠ ଗନ୍ତବ୍ୟ ସ୍ଥାନ।